ପିଲାମାନେ, ଆଜି ଆମେ ପାଠ ସଂଖ୍ୟା 7 କ୍ଷେତ୍ରଫଳ ଧାରଣାର କାର୍ଯ୍ୟ ଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ କରିବା। ତ ରେଡ଼ି ଅଛ ନା ତମେମାନେ? ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ସବସ୍କ୍ରାଇବ୍ ନକଲେ ତ ତମ ପାଖକୁ ନୂଆ ନୂଆ ଭିଡ଼ିଓ ସବୁ ଯିବନି। ଯେଉଁ ଘଣ୍ଟି ଭଳିଆ ଚିହ୍ନରେ ଟିକେ ହାତ ମାରିଦିଅ, ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ତମ ପାଖକୁ ଆଗ ପଳାଇବ, ତମେ ଆଗ ଦେଖିନେବ ହେଲା, ଆଉ ଆଗ ବୁଝି ମଧ୍ୟ ଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଏବେ କରିବା। 1 ନମ୍ବରରେ କ'ଣ ଦେଇଛି ଆମକୁ? ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ ତା ଉପରେ ଟିକ୍ ଚିହ୍ନ ଦିଅ। ତ୍ରିଭୁଜ ଓ ଚତୁର୍ଭୁଜ କ୍ଷେତ୍ରଫଳ ସମ୍ପର୍କିତ। ଆଚ୍ଛା, ଯାହାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରିବ, ଯେଉଁଗୁଡ଼ାକ ତ୍ରିଭୁଜ ଓ ଚତୁର୍ଭୁଜ। ଆଚ୍ଛା, ତ ଏଇଟା ହେଇପାରିବ? ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ଆମକୁ କହିଛି ତ୍ରିଭୁଜ ଓ ଚତୁର୍ଭୁଜ, ଏଇଟା ତ ବୃତ୍ତରେ ଯାଉଛି। ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ଏଇଟା ମଧ୍ୟ ହେଇପାରିବ, ଏଠି ବି ଟିକ୍ ଚିହ୍ନ ଦେଇଦେବା। ଏଇଟା ମଧ୍ୟ ହେଇପାରିବ, ଏଠି ମଧ୍ୟ ଆମେ ଟିକ୍ ଚିହ୍ନ ଦେଇଦେବା। ଆଉ ଏଇଟା ବି ହେଇପାରିବ, ଏଠି ଟିକ୍ ଚିହ୍ନ ଦେଇଦେବା। ଏଇଟା ମଧ୍ୟ ହେଇପାରିବ, ଏଇଟା ମଧ୍ୟ ହେଇପାରିବ, ଏଇଟା ମଧ୍ୟ ହେଇପାରିବ, ଆଉ ଏଇଟା ମଧ୍ୟ ହେଇପାରିବ। ତ ଯେଉଁଗୁଡ଼ିକ ହେଇପାରିବ ମୁଁ ତା ଦେହରେ ଟିକ୍ ଚିହ୍ନ ଦେଇଦେଇଛି, ତମେମାନେ ମଧ୍ୟ ଟିକ୍ ଚିହ୍ନ ଦେଇଦିଅ। ତାପରେ 2 ନମ୍ବରକୁ ଯିବା। ଚାଲ 2 ନମ୍ବର, ତଳେ ଦିଆଯାଇଥିବା ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ କର। ଆଚ୍ଛା, ଯାହାର କ୍ଷେତ୍ରଫଳ ଅଧିକା ତାକୁ ରଙ୍ଗ କରିବା। ଏଇଟା ନା ଏଇଟା, ଏଇଟା ତ ଅଧିକା ଅଛି ନା, ଏଇଠି ଦେଇଦେବା ରଙ୍ଗ ସବୁ। ତମକୁ ତ ରଙ୍ଗ ଦେବାକୁ ମଜା ଲାଗେ। ତ ଏ ଦୁଇଟା ଚିତ୍ରଟି ଏଇଟାରେ ଅଛି, ଏଇଠି ରଙ୍ଗ ଦେଇଦିଅ। ଏ ଦୁଇଟି ଚିତ୍ରରେ ଏଇଟାରେ ଅଛି, ଏଇଠି ରଙ୍ଗ ଦେଇଦିଅ। ଆଉ ଏ ଦୁଇଟି ଚିତ୍ରରେ ଆର ଅଧିକା, ତ ଏଇଠି ମଧ୍ୟ ରଙ୍ଗ ଦେଇଦିଅ। ହେଇଗଲା କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟଫର୍ଦ୍ଦ 1 ଆମର ଏତେ ଜଲ୍ଦି ସରିଗଲା। ତାପରେ ଚାଲ ଆକଳନ ଫର୍ଦ୍ଦ କରିବା। ଆକଳନ ଫର୍ଦ୍ଦ 1 ନମ୍ବର, ନିମ୍ନ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଏଠି ଯେଉଁଗୁଡ଼ାକ ଦେଇଛି ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। 1 ନମ୍ବର, ନିମ୍ନ କ୍ଷେତ୍ରଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଏଠି ଦେଇଦେଇଛି ଏଇଟା ଆମର ଗୋଟେ ବର୍ଗ ଚିତ୍ର, କାହିଁକିନା ଏଠି 10 ସେଣ୍ଟିମିଟର, ଏଠି 10 ସେଣ୍ଟିମିଟର, ତାହେଲେ ଏଇଟା 10, ଏଇଟା ମଧ୍ୟ 10 ହେବ। ବର୍ଗଚିତ୍ର, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ ବାହୁ। ଏଇଟା ହେଲା 10, ଏଇଟା ହେଲା 10, ତାହେଲେ 10 ଗୁଣନ 10 ସମାନ 100 ବର୍ଗ ସେଣ୍ଟିମିଟର। ତାପରେ ଏଇଟା ଦେଖିବା, ଏଇଟା ହେଲା ଆୟତ ଚିତ୍ର, କାହିଁକି ଆୟତ ଚିତ୍ରର କ'ଣ ନା ବିପରୀତ ବାହୁ ସମାନ, କିନ୍ତୁ ବର୍ଗଚିତ୍ରର ସବୁଯାକ ବାହୁ ସମାନ ହେଲା। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳର ବି ସୂତ୍ର ଅଛି, ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 12 ଗୁଣନ 8, 12 ଅଷ୍ଟା 96 ବର୍ଗ ସେଣ୍ଟିମିଟର। ନେକ୍ସଟ ଚିତ୍ରକୁ ଯିବା, 12 ଏଇଟା ହେଲା 7, 6, ତାହେଲେ ଆର ମଧ୍ୟ କ୍ଷେତ୍ରଫଳ ବାହାର କଲେ ଆମେ ସେଇ ସୂତ୍ର ପକାଇବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ଗୁଣନ 6, 12 ଗୁଣନ 6 ହେଲା 72 ବର୍ଗ ସେଣ୍ଟିମିଟର। ହେଇଗଲା, ଆରେ ବା, ଆମେ ତ 1 ନମ୍ବର କରିନେଲେ, ତା ସହିତ ତମେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେଲ, କରିନେଇଛ ନା? ଓକେ, ଭେରି ଗୁଡ଼। 2 ନମ୍ବର, କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ଆଚ୍ଛା, ଏଠି 2 ଚିତ୍ର ଦେଇଛି, କାହାର କ୍ଷେତ୍ରଫଳ ଅଧିକା ଆଉ କେତେ ଅଧିକା ହେଉଛି। ଏଇଟା ଆମର ଆୟତ ଚିତ୍ର ଅଛି, ଏଇଟା 12 ହେଲେ ଏଇଟା 12, ଏଇଟା 8 ହେଲେ ଏଇଟା 8, ତେଣୁ ଏଇଟା ହେଲା ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ଆମେ ଏବେ ଦେଖିଥିଲେ, ପଢ଼ିଥିଲେ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ତ। ତ ଏଠି ଲେଖିଦେବା 12 ଗୁଣନ 8 ସମାନ 96 ବର୍ଗ ସେଣ୍ଟିମିଟର। ଆଉ ଏଇଟା ଥିଲା ଆମର ବାହୁ ଗୁଣନ ବାହୁ, ବର୍ଗଚିତ୍ର ଯେହେତୁ ବାହୁ ଗୁଣନ ବାହୁ ହେଲେ 11 ଗୁଣନ 11, 11 11 ଗୁଣିଲେ 121 ବର୍ଗ ସେଣ୍ଟିମିଟର। ତାହେଲେ କେତେ ଅଧିକା ହେଉଛି କ୍ଷେତ୍ରଫଳ?
ଏଇଟା ଆମେ ଜାଣିଲେ ଅଧିକା ହେଉଛି 121, ଏଇଟା ହେଉଛି 96, ତାହେଲେ କେତେ ଅଧିକା ହେଉଛି କ'ଣ କରିବା, କ'ଣ କେମିତି ଜାଣିବା ନା 121ରୁ 96 ଫେଡ଼ିଦେବା, 121 ଫେଡ଼ାଣ 96 ସମାନ 35 ହେଇଗଲା। ତାପରକୁ 3 ନମ୍ବର କରିବା, ଚାଲ 3 ନମ୍ବର। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆମର ବର୍ଗ ଚିତ୍ରର କ୍ଷେତ୍ରଫଳ କ'ଣ ଆମେ ପଢ଼ିଛେ, ସୂତ୍ର କ'ଣ ଜାଣିଛେ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତ 5 × 5 ଗୁଣିଦେଲେ କେତେ ହେବ? 25। 5 × 5 = 25 ବର୍ଗ ସେଣ୍ଟିମିଟର। ତାହେଲେ ଏଠି କେଉଁଠି ଉତ୍ତର ଅଛି 25? ଏଇଠି ଦେଇଛି 25, ତ ଏଇଠି ଆମେ ଟିକ ଚିହ୍ନଟି ଦେଇଦେବା। ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 9 ସେଣ୍ଟିମିଟର, ପ୍ରସ୍ତ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର ମଧ୍ୟ ଆମେ ଜାଣିଛେ, କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ତ। ତ ଏଠି ଦୈର୍ଘ୍ୟ ହେଲା 9, ପ୍ରସ୍ତ ହେଲା 4, ତାହେଲେ 9 × 4 = 36 ବର୍ଗ ସେଣ୍ଟିମିଟର। ତ କେଉଁଠି 36 ବର୍ଗ ସେଣ୍ଟିମିଟର ଅଛି? ପ୍ରଥମରେ ଅଛି, ତାହେଲେ ଏଠି ଟିକ ଚିହ୍ନଟି ଦେଇଦେବା। ଏଥିସହିତ ଆମର କ୍ଷେତ୍ରଫଳର ଧାରଣାର ଆକଳନ ଫର୍ଦ ମଧ୍ୟ ସରିଗଲା, ଆଉ ତୁମେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେଲ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେଲ, କମେଣ୍ଟ ସେକ୍ସନରେ ବି ମୋତେ କମେଣ୍ଟ କରିଦେଲ। ତମେ ତ ବଢ଼ିଆ ପିଲା, ସୁନା ପିଲା, ଗୁଡ୍ ବଏ, ଗୁଡ୍ ଗର୍ଲ। ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ବାଏ, ଟେକ୍ କେୟାର ଆଣ୍ଡ କିପ୍ ଲର୍ଣ୍ଣିଂ।